ରୀନା ରାଉତରାୟ। ଉଚ୍ଚଶିକ୍ଷିତା, ସମ୍ଭ୍ରାନ୍ତ ପରିବାର, ଉଚ୍ଚ ଦରମାର ଅଧ୍ୟାପକ ଚାକିରି। କିନ୍ତୁ କିଛି ଲୋଭ ତାଙ୍କୁ ଏତିକିରେ ଅଟକାଇ ପାରେ। ସମାଜସେବାକୁ କରିନେଇଛନ୍ତି ଜୀବନର ଲକ୍ଷ୍ୟ। ନା ଅଛି ପୁରସ୍କାର, ନା ଅଛି ସମ୍ମାନର ଲୋଭ। ନିରବଚ୍ଛିନ୍ନ ଭାବେ ସେ ଦେଶ ବିଦେଶର ସଂସ୍ଥା ସହ ହାତ ମିଳାଇ ସମାଜର ନିଷ୍ପେଷିତ ବର୍ଗଙ୍କ ପାଇଁ ଅହରାତ୍ର କାମ କରିଚାଲିଛନ୍ତି। ଏକ ବଡ଼ ପରିବାରରେ ପିଲାବେଳ କଟିଛି ତାଙ୍କର। ପିଲାଟି ବେଳୁ ସେ ଦେଖି ଆସୁଥିଲେ କିପରି ବାପା ମା ଅନ୍ୟର ସେବା କରୁଛନ୍ତି। ଏହା ହିଁ ତାଙ୍କୁ ଟାଣି ନେଇଛି ସମାଜସେବା ଭଳି ବନ୍ଧୁର ପଥ। ଶିଶୁ ଶ୍ରମିକ, ତୃତୀୟ ଲିଙ୍ଗଙ୍କ ସମସ୍ୟା ହ୍ରାସ କରିବାକୁ ସେ ସବୁବେଳେ ଖୋଜି ବୁଲନ୍ତି ନୂଆ ନୂଆ ରାସ୍ତା। ପାଠ ପଢ଼ିବା ବେଳୁ ପରିବେଶର ସୁରକ୍ଷା ପାଇଁ ସେ ସର୍ବଦା ଲଢ଼େଇ କରି ଆସିଛନ୍ତି। ସମାଜ ସେବାରେ ଡକ୍ଟର ରୀନାଙ୍କର ବଡ଼ କୃତିତ୍ୱ ହେଲା, ସେ ଓଡ଼ିଶାର ପ୍ରଥମ ଥର ପାଇଁ ଗଠନ କରିପାରିଛନ୍ତି ମହିଳା ଟ୍ରେଡ୍ ୟୁନିୟନ, ଯାହାର କି 5000ରୁ ଅଧିକ ସଦସ୍ୟ ରହିଛନ୍ତି। ତାଙ୍କ ଜୀବନର ମୂଳ ମନ୍ତ୍ର ହେଲା if we can, ଯଦି ଆମେ କରିପାରିବା ତେବେ ସରକାର କି ଅନ୍ୟମାନଙ୍କୁ ଅପେକ୍ଷା କାହିଁକି?